ଆଜି ଥିଲା ମଙ୍ଗଳବାର ହାଟ ବାରି। ତ ଯେଉଁଠୁ ବାପା ଆଣିଥିଲେ ଢିଙ୍ଗିରି ଛତୁ, ଯେଉଁଟାକି ଶୀତ ଦିନରେ ବହୁତ ହି ଜ୍ୟାଦା ମିଳେ। ତ ଚାଲନ୍ତୁ, ଆଜି ୟାର ଗୋଟେ ରେସିପି ସେୟାର କରୁଛି। ଫାଷ୍ଟ କଡ଼େଇ ବସେଇଦେବା। ତା ଦେହରେ ଟିକେ ତେଲ, ଫୁଟଣ, କଞ୍ଚା ଲଙ୍କା ପକାଇ, ପିଆଜ ପକାଇ ଭଲସେ ତାକୁ ଟିକେ ଭାଜିଦେବା। ପିଆଜକୁ ଏମିତି ପୁରା ହାଇ ଫ୍ଲେମ୍ରେ ଭଲ କି ଭାଜିବେ, ଯେମିତି ପିଆଜଟା ଭଲସେ ଭାଜି ହେଇଯିବ। ଏଠି ପିଆଜଟା ଟିକେ ଭାଜି ହେଇସାରିଲାଣି। ତ ତାପରେ ମୁଁ ଏଠି ପକାଇ ଦେଇଛି ପିଆଜ ସଣ୍ଡା, ଯେଉଁଟାକି ଏବେ ବି ଶୀତ ଦିନରେ ବହୁତ ହି ମାର୍କେଟରେ ଆସୁଛି। ତ ଏଇଟା ବି ଗୋଟେ ହେଲ୍ଦି ଜିନିଷ ଖାଇବା ପାଇଁ ଆଉ ଯେଉଁଟାକି ବହୁତ ହି ଜ୍ୟାଦା ଭଲ ଲାଗିବ। ତ ଏବେ ପିଆଜ ସଣ୍ଡା ପକାଇକି ଭାଜିଦେବା। ସିଏ ଭାଜି ହେଇସାରିଲା ପରେ ଯେଉଁ କାଟିକି ରଖିଥିଲେ ଛତୁ, ତାକୁ ଆମେ ଆ ଦେହରେ ପକାଇଦେବା। ଏଇଟା ମୁଁ ବନଉଛି ବିନା ମସଲାରେ। ଥରେ ଏମିତି ସାଧାରେ ଟ୍ରାଏ କରନ୍ତୁ ଆଉ ଗରମା ଗରମ ଖାଇବେ, ଯେଉଁଟାକି ଦେଖିବେ ରୁଟି କି ପରଟା ସହିତ ବହୁତ ହି ଜ୍ୟାଦା ଟେଷ୍ଟି ଲାଗିବ। ତାପରେ ଲୁଣ ଆଉ ହଳଦୀ ପକାଇକି ଗୋଳେଇ ଦେବା ଆଉ ଆକୁ ଏମିତି ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ବହୁତ ଟାଣ ଆଉ ନର୍ମାଲ୍ ପାଳ ଛତୁଠାରୁ ଏଇଟା ଟିକେ ସିଝିବା ପାଇଁ ବହୁତ ସମୟ ନିଏ। ତାକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ମୁଁ କିଛି ସମୟ ପରେ ଢାଙ୍କୁଣୀ ଖୋଲି ଏଠି କେତେ ପାଣି। ତାକୁ ପାଣି ମରିଲା ପର୍ଯ୍ୟନ୍ତ ପୁଣି ଥରେ ସିଝିବା ପାଇଁକି ଏମିତି ଘୋଡ଼େଇକି ଛାଡ଼ିଦେବା। ତାପରେ କିଛି ସମୟ ପରେ ଢାଙ୍କୁଣୀ ଖୋଲିଲା ବେଳକୁ ପାଣି ମରିଯାଇଛି। ତ ତାପରେ ଟିକେ ଟମାଟୋ ସସ୍ ପକାଇଦେଲେ ଟିକେ ଚଟପଟା ଲାଗିବ। ତାପରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଏଠି ବନିଗଲା ମୋର ଢିଙ୍ଗିରି ଛତୁର ଟେଷ୍ଟି ଭଜା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.